ସମୁଦ୍ର କୂଳରେ କିଛି ଦୂରରେ ଗୋଟିଏ ବଡ଼ ଜାମୁକୋଳି ଗଛ ଥିଲା। ସେଇ ଗଛରେ ମାଙ୍କଡ଼ଟିଏ ରହୁଥିଲା। ଦିନେ ସେଇ ସମୁଦ୍ରରେ ରହୁଥିବା କୁମ୍ଭୀର ସେ ଗଛ ଛାଇରେ ବସି ଥଣ୍ଡା ପବନ ପାଇ ବହୁତ ଖୁସି ହେଲା। ମାଙ୍କଡ଼ ତାର ଘରକୁ ଆସିଥିବା ଅତିଥିକୁ ଦେଖି ତାଙ୍କ ସହିତ ମିତ୍ରତା କରିଲା ଓ ପାଚିଲା ଜାମୁକୋଳି କିଛି ଖାଇବାକୁ ଦେଲା। କୁମ୍ଭୀର ସେଇ କୋଳି ଖାଇ ଭାରି ଖୁସି ହେଲା। ଏପରି ପ୍ରତିଦିନ ଦୁହେଁ କଥା ହୁଅନ୍ତି ଆଉ ଜାମୁକୋଳି ଖାଆନ୍ତି। ଦୁହିଁଙ୍କ ଭିତରେ ମିତ୍ରତା ବଢ଼ିବାରେ ଲାଗିଲା। ଦିନେ କୁମ୍ଭୀର କିଛି ପାଚିଲା କୋଳି ନେଇ ତା ସ୍ତ୍ରୀକୁ ଦେଲା। ସ୍ତ୍ରୀ ତ ଆଗରୁ କେବେ ଏମିତି ମିଠା କୋଳି ଖାଇନଥିଲା। ସେ କୋଳି ଖାଇସାରି କହିଲା, ପ୍ରାଣନାଥ, ଏମିତି ମିଠା କୋଳି କେଉଁଠି ପାଇଲ? କୁମ୍ଭୀର କହିଲା, ଇଏ ସମୁଦ୍ର କୂଳରେ ମୋର ଜଣେ ମିତ୍ର ରହୁଛନ୍ତି। ସେ ପ୍ରତିଦିନ ଏହି ମିଠା କୋଳି ଖାଇବାକୁ ଦିଅନ୍ତି। କୁମ୍ଭୀରର ସ୍ତ୍ରୀ କହିଲା, ବାଃ, ଏମିତି ମିଠା କୋଳି ଯିଏ ସବୁଦିନ ଖାଉଛି ତାର କଲିଜା କେଡ଼େ ମିଠା ହୋଇନଥିବ। ମୋତେ ତା କଲିଜା ଆଣିଦିଅ, ମୁଁ ତାକୁ ଖାଇବି। ବିଚରା କୁମ୍ଭୀର କେତେ ବୁଝାଇଲା, ସେ ମାନିବାକୁ ଜମା ପ୍ରସ୍ତୁତ ନଥିଲା। ବାଧ୍ୟ ହୋଇ ମନ ଦୁଃଖରେ ସମୁଦ୍ର କୂଳକୁ ଯାଇ ମନଟାକୁ ମାରିଦେଇ ବସିଲା। ଓ ଏପରି ମୁହଁ ଶୁଖାଇଥିବାର ଦେଖି ମାଙ୍କଡ଼ କହିଲା, ମିତ୍ର, ଆଜି ତୁମର କ'ଣ ହୋଇଛି କି? ଯେଉଁଠୁ ବସୁଛ ମନଟାକୁ ମାରିଦେଇ ବସୁଛ। କୁମ୍ଭୀର ମୁହଁ ଶୁଖାଇ କହିଲା, ମିତ୍ର, କ'ଣ କହିବି, ତୁମ ଭାଉଜ ସହିତ ମୋର ଆଜି କଳି ହୋଇଗଲା। ସେ କହିଲା, ପ୍ରତିଦିନ ମିତ୍ରଙ୍କ ଠାରୁ ସବୁ ଖାଉଛ, ଆଉ ଦିନେ ହେଲେ ଆମ ଘରକୁ ଡାକୁନ। ମୁଁ ଯେତେ ବୁଝାଇଲେ ମଧ୍ୟ ସେ ବୁଝିବାକୁ ନାରାଜ। କୁମ୍ଭୀର କଥା ଶୁଣି ମାଙ୍କଡ଼ କହିଲା, ଭାଉଜ ସତ କହିଛନ୍ତି, ହେଲେ ମୁଁ ଉପରେ ରହିବା ବାଲା, ମୋର ପାଣିରେ ଥିବା ଘରକୁ କେମିତି ଯିବି? ଏବେ ଗୋଟିଏ କଥା କର, ଭାଉଜକୁ ଆମ ଘରକୁ ନେଇ ଆସ, ସେ ଏଠାରୁ ବୁଲାବୁଲି କରି ଫେରିଯିବେ। କୁମ୍ଭୀର କହିଲା, ତମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ମୋ ପିଠିରେ ବସାଇ ନେଇଯିବି। ମାଙ୍କଡ଼ କୁମ୍ଭୀର ମିତ୍ର ଏଭଳି ସ୍ନେହ ଶ୍ରଦ୍ଧାକୁ ଭାଙ୍ଗି ପାରିଲା ନାହିଁ। ତା ପିଠିରେ ବସି କୁମ୍ଭୀରକୁ ଘରକୁ ଗଲା। ହେଲେ ସମୁଦ୍ରର ଅଥଳ କଳାଘୁମର ପାଣି ଦେଖି ମାଙ୍କଡ଼ର ଦେହ ଶୀତେଇ ଗଲା। ପିଠିରେ ବସାଇ ନେଉଥିଲା ବେଳେ କୁମ୍ଭୀର ଭାବିଲା, ଏବେ ତ ମାଙ୍କଡ଼ ମୋ ଅଧୀନରେ, ସମୁଦ୍ର ଭିତରେ କେଉଁଆଡ଼େ ଯିବ? ମୋ ମନର କଥାକୁ ଖୋଲି କହିଦେଲେ କ'ଣ ଅସୁବିଧା ହେବ? ତାପରେ ସେ ମାଙ୍କଡ଼କୁ କହିଲା, ବୁଝିଲ ମିତ୍ର, ମୋ ଭାଉଜ ତୁମର କଲିଜା ଖାଇବାକୁ ତା ଘରକୁ ଡାକିଛନ୍ତି। ମାଙ୍କଡ଼ ତା କଥା ଶୁଣି କିଛି ଭାବିପାରିଲା ନାହିଁ। ହଠାତ୍ ତା ମୁଣ୍ଡକୁ ବୁଦ୍ଧିଟାଏ ଦିଶିଲା। ସେ ହସି ହସି କୁମ୍ଭୀରକୁ କହିଲା, ତୁମେ ଏମିତି ବୋକା ବୋଲି ମୁଁ ଜାଣିନଥିଲି। ଅଯଥାରେ ଏତେ ଗୁଡ଼ିଏ ପରିଶ୍ରମ କଲ, ହେଲେ ଫଳ କିଛି ଫଳିଲା ନାହିଁ। ଓହୋ, ଭାଉଜଙ୍କର ଯଦି ମୋ କଲିଜା ଖାଇବା କଥା ମୋତେ ଘରେ କହିଥାନ୍ତ। ଏବେ ଗଛ ପାଖକୁ ଚାଲ, ମୋ କଲିଜାଟାକୁ ଜାମୁକୋଳି ଗଛ କୋରଡ଼ରେ ରଖିଦେଇ ଆସିଛି। କୁମ୍ଭୀରକୁ ତ କଲିଜା ଆଣିବା ନିଶା ଧରିଛି। କ'ଣ ମାଙ୍କଡ଼ର ଚାଲାକି ବୁଝିପାରିବ? ବାଧ୍ୟ ହୋଇ ମାଙ୍କଡ଼କୁ ସାଙ୍ଗରେ ଧରି ସମୁଦ୍ର କୂଳକୁ ଫେରିଲା। ମାଙ୍କଡ଼ କୂଳରେ ପହଞ୍ଚି ପ୍ରାଣ ବିକଳରେ ଜାମୁକୋଳି ଗଛ ଉପରକୁ ଚଢ଼ିଯାଇ ଟିକେ ନିଶ୍ୱାସ ମାରିଲା। କିଛି ସମୟ ଗଲା ପରେ ମାଙ୍କଡ଼ ଆଉ ତଳକୁ ନ ଆସିବାରୁ କୁମ୍ଭୀର କହିଲା,